ପିଲାମାନେ ଯେଉଁମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ସେଇମାନେ ଜାଣି ରଖିବା ଦରକାର ଯେ ଏଇ ପରୀକ୍ଷାରେ କିଭଳି କ୍ୱେଶ୍ଚିନ୍ ଆସିଥାଏ, ଟୋଟାଲ୍ କେତେ ମାର୍କ ଆଉ କ'ଣ କ'ଣ ପଡ଼ିଥାଏ। ଚାଲ ଏବେ ପିଲାମାନେ ସେ ବିଷୟରେ ଆଜି ଆଲୋଚନା କରିବା। ପିଲାମାନେ ତୁମର ମୋଟ ମାର୍କ ହେଉଛି ପିଲାମାନେ କେତେ ନା 100 ନମ୍ବର ହେଲା। 80ଟି ପ୍ରଶ୍ନ ଆସେ, ସମୟ ହେଉଛି ଟୋଟାଲ ହେଉଛି 2 ଘଣ୍ଟା। ଦେଖ ପିଲାମାନେ, ମାନସିକ ଦକ୍ଷତା ଉପରେ କ୍ୱେଶ୍ଚିନ୍ ଆସିବ କେତୋଟି, 40ଟି। ମାର୍କ ତୁମର କେତେ ନା 50 ମାର୍କ। ତାପରେ ପିଲାମାନେ ଗଣିତ ପରୀକ୍ଷାରେ ତୁମର ଆସିବ କ୍ୱେଶ୍ଚିନ୍ 20ଟି, ମାର୍କ ହେଉଛି କେତେ ନା 25 ମାର୍କ। ଭାଷା ପରୀକ୍ଷାରେ ପିଲାମାନେ ଆସିବ ତୁମର କ୍ୱେଶ୍ଚିନ୍ 20ଟି, ମାର୍କ ହେଉଛି 25। ଟୋଟାଲ୍ ମାର୍କ ହେଉଛି ତାହେଲେ 100, ସମୟ ତୁମର 2 ଘଣ୍ଟା। ପିଲାମାନେ ଗୋଟିଏ କ୍ୱେଶ୍ଚିନ୍ ତାହେଲେ ମୂଲ୍ୟ କେତେ ନା 1.25 ଲେଖା ପଡ଼ୁଛି। ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଯଦି ଠିକ୍ କରିବ 1.25 ତୁମେ ପାଇବ। ମାନସିକ ଦକ୍ଷତା ଉପରେ ଆସୁଥିବା କିଛି କ୍ୱେଶ୍ଚିନ୍ ପିଲାମାନେ ଲକ୍ଷ୍ୟ କର, ଏହିଭଳିଆ ପ୍ୟାଟର୍ନ ତୁମର ଆସେ। କେଉଁ କେଉଁ ବିଷୟରେ ଆସିବ ନା ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀ, ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀ, ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନାବଳୀ, କ୍ରମମୂଳକ ପ୍ରଶ୍ନାବଳୀ, ସମ୍ବଦ୍ଧମୂଳକ ପ୍ରଶ୍ନାବଳୀ, ଜ୍ୟାମିତିକ ଚିତ୍ର ପୂରଣମୂଳକ ପ୍ରଶ୍ନାବଳୀ, ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନାବଳୀ, ପହଞ୍ଚ ହୋଇଥିବା ଭାଙ୍ଗ କାଗଜକୁ ଖୋଲିବା ପ୍ରଶ୍ନାବଳୀ, ଆକୃତି ଗଠନମୂଳକ ପ୍ରଶ୍ନାବଳୀ, ଲୁଚି ରହିଥିବା ଆକୃତିମୂଳକ ପ୍ରଶ୍ନାବଳୀ। ଏହି ଉପରେ ପିଲାମାନେ ତୁମର ଆସିବ କେତୋଟି ନା 40ଟି କ୍ୱେଶ୍ଚିନ୍ ଆସିବ। ସବୁଥିରୁ କେତୋଟି ଲେଖାଏଁ, 4ଟି ଲେଖାଏଁ ଆସିବ। ସବୁ ପ୍ୟାଟର୍ନର ଧର ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀରୁ 4ଟି, ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀରୁ 4ଟି, ଏହିଭଳିଆ ପିଲାମାନେ ସବୁଥିରୁ 4ଟି ଆସିଲେ 10 × 4 ହେଲେ କେତେ ହେଲେ ପିଲାମାନେ 40ଟି କ୍ୱେଶ୍ଚିନ୍ ତୁମର ଆସିବ। 40ଟି କ୍ୱେଶ୍ଚିନ୍କୁ ପିଲାମାନେ ତୁମର କେତେ ମାର୍କ ନା 50 ମାର୍କ ଥାଏ। ଏହି ମାନସିକ ଦକ୍ଷତା ପରୀକ୍ଷଣରେ ତୁମେମାନେ କିପରି ଭଲ ନମ୍ବର ରଖିପାରିବ, ସେଥିପାଇଁ ମୁଁ ସବୁ ପ୍ୟାଟର୍ନ ପାଇଁ ଗୋଟିଏ ଗୋଟିଏ ଭିଡ଼ିଓ ପାର୍ଟିକୁଲାର ତୁମ ପାଇଁ ହିଁ କରିବି। ପିଲାମାନେ ତୁମେ ମୋର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବ, ତେଣୁ ପିଲାମାନେ ସପୋର୍ଟ ଦରକାର ମୋ ତୁମର। ଚାଲ ଏବେ ଦେଖିବା ଆଉ କ'ଣ କେଉଁ ବିଷୟରେ ପଢ଼ିଥାଏ। ପିଲାମାନେ ଏ ଗଣିତ ପରୀକ୍ଷା ପାଇଁ ବି ମଧ୍ୟ ତୁମର କେତେ ମାର୍କ ଥାଏ ନା 25 ମାର୍କ ଟୋଟାଲ୍ ଥାଏ। ପିଲାମାନେ 20ଟି କ୍ୱେଶ୍ଚିନ୍ ଆସେ, 20ଟି କ୍ୱେଶ୍ଚିନ୍ ଆସିବ, ଟୋଟାଲ୍ ମାର୍କ ହେଉଛି 25 ହେଲା। ସେଥିରେ ପିଲାମାନେ କ'ଣ ଥିବ ନା ଗଣିତରେ ତୁମର ଫାର୍ଷ୍ଟ ହେଉଛି ଗଣନ ସଂଖ୍ୟା ଉପରେ ଥିବ, ହେଲା 1, 10, 100, 1000 ଏହି ବିଷୟରେ। ତାପରେ ଆସିବ ଗୁଣନେକ ଗୁଣିତକ, ତାପରେ ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ଲସାଗୁ ଗସାଗୁ, ତାପରେ ଭାଜକ ଭାଗଫଳ ଏହିଭଳିଆ ପାଠ ପିଲାମାନେ, ଆଉ ସୁଧକଷା ଆୟତନ କ୍ଷେତ୍ରଫଳ ବିଷୟରେ ଏମିତି ତୁମର 20ଟି କ୍ୱେଶ୍ଚିନ୍ ଦେଇଥିବ ଆଉ 25 ମାର୍କ ସେଥିରୁ ତୁମେ ଆରାମସେ ପାଇପାରିବ। ପିଲାମାନେ ଏ ଗଣିତ ପରୀକ୍ଷାରେ ତୁମେ କିପରି ଭଲ ମାର୍କ ରଖିବ, ସେଥିପାଇଁ ପିଲାମାନେ ମୁଁ ତୁମ ପାଇଁ ପାର୍ଟିକୁଲାର କିଛି ଭିଡ଼ିଓ ମଧ୍ୟ କରିବି। ପିଲାମାନେ ନେକ୍ସଟ ଟାଇମ୍ ତୁମେ ଦେଖିପାରିବ। ପିଲାମାନେ ଭାଷା ପରୀକ୍ଷାରେ ମଧ୍ୟ କ'ଣ ଆସିବ ନା 20ଟି କ୍ୱେଶ୍ଚିନ୍ ଆସିବ, 20ଟି କ୍ୱେଶ୍ଚିନ୍କୁ ତୁମର କେତେ ମାର୍କ ନା 25 ମାର୍କ ହେବ। ପିଲାମାନେ ଅନୁଚ୍ଛେଦ ଅନ୍ତର୍ଗତ ପ୍ରଶ୍ନାବଳୀ ପଡ଼ିବ, ପିଲାମାନେ ଅନୁଚ୍ଛେଦ ତୁମକୁ ଦେଇଥିବ ଆଉ ସେଥିରୁ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ବାହାର କରିବା ପାଇଁ ଦେବ। ତାପରେ ଆଉ କ'ଣ ପଡ଼ିବ ନା ବ୍ୟାକରଣ ବିଭାଗ, ବ୍ୟାକରଣରେ ତୁମର କ'ଣ ଆସିବ, ପ୍ରତିଶବ୍ଦ ଆସିବ, ବିପରୀତ ଶବ୍ଦ ଆସିବ, ଶବ୍ଦର ଅର୍ଥ ଆସିବ, ଏହିଭଳିଆ ପିଲାମାନେ ତୁମକୁ ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ଦେଇଥିବ। ଟୋଟାଲ୍ କ୍ୱେଶ୍ଚିନ୍ ହେବ କେତେ 20ଟି ମାର୍କ, କିନ୍ତୁ ତୁମର 25 ମାର୍କ। ପିଲାମାନେ ତୁମେ ଭାଷା ପରୀକ୍ଷାରେ ମଧ୍ୟ କିଭଳି ତୁମେ ଭଲ ମାର୍କ ରଖିବ, ସେଥିପାଇଁ ମୁଁ ପାର୍ଟିକୁଲାର ତୁମରିମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି ପିଲାମାନେ, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ।